भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशुअनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्णा करुणा सिंधु दीनबंधु जगत्पते गोपेश गोपिका कांत राधा कांत नमोस्तुते। सच्चिदानंद रूपाय विशुद्धपत्यादि हेतवे तापत्रय विनाशाय श्रीकृष्णाय वयं नमः। मुखं करोति वाचालं पंगुं लंघयते गिरिं जत्कृपातमहं वंदे परमानंद माधवं। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सौरे। हरे मुरारे मधुकैट भारे गोविंद गोपाल मुकुंद सौरे। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु प्राणिष्ट प्राणवल्लभ सर्ववतार सार कोटि मन्मथ मथित मोर इष्टदेव भगवान क्षीराभिषेक शिशुनंदनकु मु जगन्नाथंकु स्वरूपरे प्रणाम निवेदन करुछि। समस्त सद्गुरु मानंकु मो गुरुदेव विश्वप्रेमी बळियांक स्वरूपरे प्रणाम निवेदन करुछि। एवं आपणंक भळि प्रतिटि श्रोता मानंकु ए सेवक प्रणाम निवेदन करुछि। आपण माने एही भावरे भावरे भागवत कार्यक्रम शुणंतु एवं भाव होची जीवन पाई एक आधार। जिमिति छात उपर चढ़िया पाई अनेक पहाच दरकार ना से भावरे भगवान को पाइबा पाई भाव होची आम जीवन पाई ये सब गोटे गोटे पहाच। गोटे परिवार भितरे गोटे पुओटीए जदि माँ को मागुची माँ मुईटा खाइबी पुओटी प्रचेषा करुची बहुत प्रचेषा करुची केमिति तार जीतटा को सफल करिब। माँ मध्य प्रचेषा करुची मोर पुओ जो कथा मते मागिची मु ताकु केमिति देबी। आपण माने चेष्टा करिबे आपण माने चिंता करंतु पुओटी कहीं आउ गाँवर का पाखु कहीं जाकि मागिलानी कहीं ता माँ पाखरे कहीं अलीगला ता माँ पाखरे कहीं मागिला कारण से जापी मोर भावटा मो माँ पाखे अच्छे मो माँ ही मोर प्रति आवश्यकता को पूरण करी गोटे भावर कथा
ତ ଆମେ ସେଇଥିପାଇଁ ପ୍ରଭୁଙ୍କ ପାଖରେ ମାଗୁଛୁ, ତାଙ୍କ ପାଖରେ ଆମେ ବିନତି କରୁ, ତାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛି। ହେ ପ୍ରଭୁ, ମାଗିବା ଲୋକ ଅନେକ କିନ୍ତୁ ଦେବା ଲୋକ ହେଉଛନ୍ତି ଜଣେ। ଏ ସଂସାରରେ ଦେବା ଲୋକ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଭଗବାନ। ଆଉ ସିଏ ଯେତେବେଳେ ଦିଅନ୍ତି ନା, ତାଙ୍କର ଯେତେବେଳେ କୃପା ହେଇଯାଏ ନା, ଗୋବିନ୍ଦଙ୍କର କୃପା ଯେତେବେଳେ ହେଇଯିବ, ସେତେବେଳେ ଆମ ଜୀବନରେ ଗୁରୁ ଆସିବେ। ସେଇଥିପାଇଁ ଆଜି ଭାଗବତ ମହାନ ଗ୍ରନ୍ଥ ଭିତରେ ଆମେ ସେଇ କଥାକୁ ଆମେ ଗୋଟା ଗୋଟା ଶବ୍ଦ ଉପରେ ଆମେ ଆଲୋଚନା କରୁଛୁ ନା। ମୋ ଯୁବପିଢ଼ିମାନେ ଯେଉଁ କଥାକୁ ଶୁଣିବା ମାତ୍ରେ କହୁଛନ୍ତି, ହଁ ସେଇ ତ ଆସିଲେ ଏମିତି ହେଲେ, ନା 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 ନା, ଯୁବପିଢ଼ିମାନେ କେମିତି ଏଇ ଭାଗବତ ଭିତରେ ପ୍ରବେଶ କରିବା ଦ୍ୱାରା ତାଙ୍କ ଜୀବନ ଆଗକୁ ବଢ଼ିବ, ତାଙ୍କ ଜୀବନ କିଭଳି ଭାବରେ ହସି ଉଠିବ, ରାଜନୀତି କ୍ଷେତ୍ରରେ ସେ କେମିତି ଆଗକୁ ଯିବେ, ବାଣିଜ୍ୟ କ୍ଷେତ୍ରରେ ଆଗକୁ ଯିବେ, ଏବଂ ଯେଉଁଠି ଚାକିରି କରିଛନ୍ତି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ଯିବେ। ସେଇ କଥା ହିଁ ସେ ସକାଳୁ ଯେତେବେଳେ ବସିକି ଟିଭି ଆଗରେ ବସିକି କିମ୍ବା ମୋବାଇଲ ମାଧ୍ୟମରେ ଦେଖିକି ଯେତେବେଳେ ଭାବରେ ଭାଗବତ ଦେଖିବେ ନା, ତାଙ୍କ ଭିତରେ ଯେମିତି ଦିନ ସାରା ଆନନ୍ଦରେ କଟିବ, ଭାବରେ କଟିବ, କେଉଁଠି ଯେମିତି ଗଣ୍ଡଗୋଳ ନ ହେବ, ଅତି ଆନନ୍ଦରେ ଦିନକୁ ବିତାଇବେ। ସେଇଥିପାଇଁ ଆମେ ଭାବରେ ଭାଗବତ କାର୍ଯ୍ୟକ୍ରମ କରୁଛୁ ପୁରା। ପ୍ରିୟ ସଜ୍ଜନ, ଏଇ ଭାଗବତ ଭିତରେ ଗୋଟିଏ କଥା ଆମେ ଆଲୋଚନା କରି କରି ଚାଲିଛେ, ଯେଉଁ ଆନନ୍ଦ ଘାଟ ପାଖରେ ଦେବର୍ଷି ନାରଦ ବସିଛନ୍ତି, ଭକ୍ତି ଦେବୀ ବସିଛନ୍ତି, ତାଙ୍କର ଦୁଇ ପୁତ୍ର, ଭକ୍ତି ଦେବୀଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ବସିଛନ୍ତି। ଆମେ ତ ଜାଣିଦେଲେ ଭକ୍ତି କଥା, ଆମେ ତ ଜାଣିଦେଲେ ଜ୍ଞାନର କଥା, କିନ୍ତୁ ବୈରାଗ୍ୟ ଆସିକି ପହଞ୍ଚିଗଲେ। ସେ ବୈରାଗ୍ୟ ଉପରେ ଭାଗବତ କ'ଣ କହୁଛନ୍ତି, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ। ପରମ ସୁଖ ବୈରାଗ୍ୟ, ଦେଖନ୍ତୁ ଆମେ ବୁଝୁଥିଲେ ପରା କିଛି ଗତ ଅଧ୍ୟାୟରେ, ଯେ ଜୀବନରେ ଭକ୍ତି ଆସିଗଲେ ଜ୍ଞାନ ଆସିଯିବ, କିନ୍ତୁ ଜ୍ଞାନ ଆସିଗଲେ ବୈରାଗ୍ୟ ଆସିବ। ତାପରେ ସେ ଭାଗବତ କହୁଛନ୍ତି, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ଇଏ ବୈରାଗ୍ୟ ହେଉଛନ୍ତି ପରମ ସୁଖ, ଆଶା ହେଉଛି ପରମ ଦୁଃଖ ଯୋଗ। ଇଏ ଯୋଗ ମାନେ ଯୋଗଟା ହେଉଛି ମାନେ ସଂଯୋଗ, ଭଗବାନଙ୍କ ସହିତ ଯୋଗ ହୁଅ, ମଣିଷ ସହିତ ଯୋଗ ହୁଅ, ଇଏ ଗୋଟିଏ ଗୋଟିଏ ଯୋଗ। କିନ୍ତୁ ଇଏ ଯେଉଁ ଆଶା ରୂପକ ଯୋଗ ଆମେ ଆଣିବା ଜୀବନରେ ନା, ଜୀବନ ତ ଜୀବନ ଅଛି, ଏ ଜୀବନ ସହିତ ଅନେକ ଆଶା ଗୁଡ଼ିକ ଯୋଗ କରିଦେବେ ନା, ଯେତେବେଳେ ଦୁଃଖ ଆସିଯିବ, ଯେଉଁ ଆଶା ଆମକୁ ଦୁଃଖ ଦେବ ସେଇ ଆଶାକୁ ଆଣିବା ଉଚିତ ନୁହଁ। କିନ୍ତୁ ଯେଉଁ ଆଶା ଆମକୁ ସଂଗ୍ରାମ ଆଣିବ, ଆମ ଭିତରେ ବୈରାଗ୍ୟ ଆଣିବ, ଆମ ଭିତରେ ଜ୍ଞାନ ଆଣିବ, ଆମ ଭିତରେ ଭକ୍ତି ସୃଷ୍ଟି କରିବ, ଆମକୁ ଦୃଢ଼ କରିବ, ସେଇ ଆଶାକୁ ଆମ ଜୀବନ ଭିତରେ ଆଣିବା। ସେଇଥିପାଇଁ ଭାଗବତରେ କ'ଣ କରିବାକୁ ପଡ଼ିବ, ଆମକୁ କ'ଣ କଲେ ସେଇ ଆଶା ଗୁଡ଼ିକ ଆସିବନି, କ'ଣ କଲେ ଆମ ଭିତରେ ବୈରାଗ୍ୟ ଆସିବ, ଭାଗବତ ସୁନ୍ଦର ଭାବରେ କହିଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ। କେଡ଼େ ଚାଲାଘର କଥାଟି କୁହାଯାଇ, ଦେଖନ୍ତୁ ସବୁଠାରୁ ଚାଲାଘରା ସିଏ, ଗୋପୀ ଗୋପାଳ ମାନଙ୍କ ପାଖରେ ସମସ୍ତେ କୁହନ୍ତି ଇଏ ବଡ଼ ଚାଲାକ ଅଛି। ତାଙ୍କୁ ଯେତେବେଳେ କୌଣସି ଗୋପୀଙ୍କ ଘରେ ପଶିକି ଲବଣୀ ଚୋରି କରି ଖାଉଥିବେ, ସିଏ କ'ଣ କରିବେ ନା, ସିନ୍ଧୁକ ଭିତରେ ତାଙ୍କୁ କରିବେ, ଏଇ ର କହିକି ବାନ୍ଧିଦେବେ, ଘରେ ଆସିକି ନନ୍ଦ ଘରେ ଯଶୋଦା ମାଆଙ୍କ ପାଖରେ ଆସିକି କହିବେ, ଦେଖେ ଇଏ ତୋ ପୁଅଟି, ସେ କୃଷ୍ଣ, ସେ ତୋ ପୁଅଟି, ଦେଖନ୍ତୁ ମାନେ ଭଗବାନଙ୍କୁ ତୁ ତା ମଧ୍ୟ କରୁଛନ୍ତି କେତେବେଳେ ନା, ଭଗବାନଙ୍କ ଭାବଟା ସେମିତି ଅଛି ନା। ଆଉ ଆପଣ କଲେକ୍ଟର ଭଲ କଥା, କିନ୍ତୁ ଆପଣଙ୍କ ମାଆ କ'ଣ କହିବ, ଆରେ ତୁ ଖାଇଲୁଣି,
ଏଇ କଥା ମା କହିବ ନା ଆଉ ମା କଣ କହିବ ଆପଣ ପୁଅ ଖାଇଲେଣି ଏଇଆ କହିବ ମା କହିବ ନା ତୁ ଖାଇଲୁଣି ପୁଅ ଖାଇଦେ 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 ଖାଇଦେଇକି ଯା ପ୍ରଧାନମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ସବୁଆଡ଼େ ଯିବେ ପ୍ରୋଟୋକଲ୍ ସହିତ ଯିବେ କିନ୍ତୁ ମା ପାଖରେ ବସିଲା ବେଳକୁ ମା କଣ କହିବ ଶୁଣିଲୁ ଶୁଣିଲୁ ମା ଏମିତି କହିବ ନା ଆଉ କେମିତି ମାନେ ଅତି ନିବିଡ଼ତା ଅତି ଭାବରେ ଇଏ ହେଉଛି ସେଇ କଥା ମୋ ଭଗବାନ ସେଇ କଥା କହୁଛନି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ କାହିଁ ସଂସାରରେ ତାର ଭୟ ନାହିଁ ଗୋପୀ ଗୋପାଳ ମାନେ ଆସିକି ପହଞ୍ଚିଯିବେ ଭଗବାନ କୃଷ୍ଣଙ୍କୁ ଘରେ ବାନ୍ଧି ଦେଇକି ଆସିକି ଯଶୋଦାଙ୍କ ପାଖରେ ପହଞ୍ଚିବେ ଏ ଯଶୋଦା ଦେଖୁଛୁ ନା ତୋ ପୁଅ କୃଷ୍ଣ ୟା ଘରେ ତା ଘରେ ବସିକି ସବୁବେଳେ ଖାଉଛି ଆଜି ତାକୁ ବାନ୍ଧି ଦେଇଛି ତୁ ବା ସବୁବେଳେ କହୁଥିଲୁ ତୋ ପୁଅ କିଛି ଚୋରି କରି ଖାଏନି ବୋଲି ଏଇ କଥାକୁ ଚିନ୍ତନ କରିକି ଏଇ କଥାକୁ କହିକି ଯେତେବେଳେ ସେ ଗୋପୀଟି ଯଶୋଦାଙ୍କ ଆଗରେ କହିଦିଏ ମା ସେ ଡାକି ଦିଅନ୍ତି କାହ୍ନା ଶୁଣିଲୁ କାହ୍ନା ଘର ଭିତରୁ ବାହାରି ଆସେ କେଡ଼େ ଚତୁର ସିଏ କେଡ଼େ ଜ୍ଞାନୀ ସିଏ କେତେ ବଡ଼ ଯୋଗୀ ସିଏ କେତେ ବଡ଼ ଭୋଗୀ ସିଏ ସିଏ ପୁଣି କେତେ ବଡ଼ ରୋଗୀ ସିଏ କେତେ ପ୍ରକାରର ସିଏ ଲୀଳା ହିଁ କରୁଥାନ୍ତି ସେ ତାଙ୍କରି ଚରଣରେ ଯିଏ ଚିନ୍ତନ କରିବ ନା ସଂସାରେ ତାର ଭୟ ବି ରହିବ ନାହିଁ ଭୟ କେମିତି ରହିବ ତା ଭିତରେ ଭୟ ନାହିଁ ଆପଣ ଜାଣିଥିବେ ରାଜସ୍ଥାନରେ ଜଣେ ଭକ୍ତ ଜନ୍ମ ହୋଇଥିଲେ ଯାହାଙ୍କର ନାମ ହେଉଛି ମୀରାବାଇ ଏ ମୀରାବାଇ ନା ଅଳ୍ପ ବୟସରେ ହେଇଥିଲେ ଯେତେବେଳେ ମାଙ୍କ ପାଖରେ ଥିଲେ ଆଉ ମୀରାବାଇ ହେଉଛନ୍ତି ଜଣେ ରାଜ ପରିବାରର ରାଜକନ୍ୟା ସିଏ ଏଇ ମୀରାବାଇ ସିଏ ନିଜ ବାରଣ୍ଡାରେ ଖେଳୁଛନ୍ତି ଦେଖିଲେ ଘର ଆଗରେ ଅତ୍ୟନ୍ତ ମହୁରୀ ଢୋଲ ବାଜା ବାଜିକି ଆନନ୍ଦରେ ସମସ୍ତେ ନାଚି ନାଚି ଯାଉଛନ୍ତି ମା ତାଙ୍କର ଠାକୁର ଘରେ ଠାକୁର ପୂଜା କରୁଥିଲେ କୃଷ୍ଣଙ୍କର ପ୍ରତିମୂର୍ତ୍ତି ପାଖରେ ପୂଜା କରୁଥିଲେ ଭଗବାନ କୃଷ୍ଣ ମାଙ୍କୁ ଆସିକି କହୁଛନ୍ତି ମା ଶୁଣିଲ ଟିକେ ମା କହିଲେ କ'ଣ ହେଇଛି ବା ଠାକୁର ପୂଜା କରୁଛି ନା ତମେ ମୋ କଥା ଆଗେ ଶୁଣ ଏ କଥା କ'ଣ ଆମ ପରିବାର ହୋଇନି ମିଛ କାହିଁ ହବ ଆମ ପରିବାର ଏମିତି ମା ମାନେ ଯେବେ ପୂଜା କରୁଥିବେ ଆସିକି ପୁଅ ହଉ କିମ୍ବା ଝିଅ ଆସିକି କହିବେ ବହୁତ ଶୁଣିଲୁ ଆଗେ ଟିକେ ତୁ ରହ ଟିକେ ଯାଉ କିଛି ସମୟ ଯାଉ ଟିକେ ମୁଁ ଠାକୁର ପୂଜା କରିସାରେ ଇଏ ଆମ ପରିବାରର କଥା ଇଏ ଆମ ସଂସାରର କଥା ଯେଉଁ କଥା ଦ୍ୱାରା ଆମ ପରିବାର ହସିବ ଆମ ଜୀବନ ହସିବ ସେଇ କଥା ଇଏ ଅତି ଭାବର ସହିତ ମୀରାବାଇ ଯେତେବେଳେ କହୁଛନ୍ତି ମାଙ୍କୁ ମା କହିଲେ କ'ଣ ହେଲା କହିଲୁ ଆଗ ତୁ କହିଲେ ମା ଦେଖିଲୁ ସେ ତଳେ ଢୋଲ ମହୁରୀ ବାଜିକି ଆନନ୍ଦରେ ନାଚି ନାଚିକି ଯାଉଛନ୍ତି କ'ଣ ହେଉଛି ତାଙ୍କର ବାହାଘର ହେଉଛି ତାଙ୍କ ଝିଅର ବାହାଘର ହବ ତାଙ୍କ ଝିଅର ବାହାଘର ହବ ମୁଁ ତ ତୋର ଗୋଟେ ଝିଅ ମତେ କାହା ସହିତ ବାହାଘର କରିଛୁ କହିଲୁ ତୁ ମା ମା ନା ନା ତୁ ମା ମତେ କହ ଯେମିତି ଜିଦ୍ କରିଲା ମା ସେଠି କହିଲେ ଆ ତୁ କାହା ସହିତ ତୋର ବାହାଘର ହେଇସାରିଛି ବା କହିଲେ କାହା ହେଇଛ ନା ଏ କୃଷ୍ଣଙ୍କ ସହିତ ମା ଚିହ୍ନେଇ ଦେଲେ କୃଷ୍ଣଙ୍କୁ ତୋର ବିବାହଘର ହେଇଛି କୃଷ୍ଣଙ୍କ ସହିତ ତୋର ସ୍ୱାମୀ ହେଉଛି କୃଷ୍ଣ ବାସ୍ତବରେ ସଂସାରରେ ସମସ୍ତଙ୍କର ସ୍ୱାମୀ ପରା ସେ କୃଷ୍ଣ ସେଇଦିନ ଠାରୁ ମୀରାବାଇ ଜଣେ ରାଜକୁମାରୀ ହେଇଥିଲେ ମଧ୍ୟ ତାଙ୍କ ମନ ଭିତରେ କୌଣସି ଭାବନା ନଥିଲା ସିଏ ସବୁବେଳେ ପ୍ରତିକ୍ଷଣରେ ପ୍ରତିଟି ସମୟରେ ସିଏ କେବଳ ସେ କୃଷ୍ଣଙ୍କୁ ଆରାଧନା କରୁଥିଲେ ଏବଂ କୃଷ୍ଣଙ୍କୁ ସ୍ୱାମୀ ଭାବରେ ସେ ଗ୍ରହଣ କରି ନେଇଯାଇଥିଲେ ଆଉ ସେଇଠୁ ତାଙ୍କ ଭିତରେ ସୃଷ୍ଟି ହେଇଥିଲା ବୈରାଗ୍ୟ ଆଉ ସେ ବୈରାଗ୍ୟ ଭିତରେ ସେ ପରମ ସୁଖକୁ ଅନୁଭବ କରୁଥିଲେ ପରମ ଶାନ୍ତିକୁ ଅନୁଭବ କରୁଥିଲେ ସମସ୍ତେ ତାଙ୍କୁ କହିଲେ କିଛି ଦିନ ପରେ ତାଙ୍କ ବାପା ଯୁଦ୍ଧ କ୍ଷେତ୍ରରେ ଟଳି ପଡ଼ିଲେ ମା ବି ଟଳି ପଡ଼ିଲେ ଦାଦାଙ୍କ ପାଖରେ ରହିଲେ ଦାଦା ତାଙ୍କୁ ଏକ ଜାଗାରେ ବିବାହଘର କରେଇଲେ ମନା କରୁଥିବା ସତ୍ତ୍ୱେ ମଧ୍ୟ ସେଠି ମଧ୍ୟ ସିଏ ଅନେକ ଦୁଃଖ ପାଇଲେ ଯେତେ ଦୁଃଖ ପାଉଥିଲେ କ'ଣ ହବ ତାଙ୍କର ମତି ତାଙ୍କର ଗତି ତାଙ୍କର ଭକ୍ତି ସେଇ କୃଷ୍ଣଙ୍କ ଚରଣାରବିନ୍ଦରେ
যার মতি গতি ভক্তি কৃষ্ণ চরণারবিন্দ অছি সব দুঃখ ভিতরে পরা সি সুখ কু অনুভব করিব। মো ভাগবত কইলে পরম সুখ বৈরাগ আশা পরম দুঃখ যোগ পরম জুবিন্দ গোবিন্দ সে সংসার ভিতরে অত কিন্তু বৈরাগ্য জন বৈরাগ্য ছাড়ি না তেমনি যেতে দুঃখ আসলে কম হব যেতে যন্ত্রণা আসলে কম হব সে সব দুঃখর সে নিবৃত হয়ে যাচ্ছেন। শেষে তাঙ্ক স্বামী যেত চালগেলে সব কথা হল দুঃখ পড়া দুঃখ পরে দুঃখ পড়া সেটি তাঁকু কণ কলে বিষ দেলে তাঁক ননদ যে জাঁলে কলিয়া ভিতরে বিষ মিশুছি। মীরাবাই হসি দেলে কলে মতো যেত আনিদেলে ইয়ে হচ্ছে চরণামৃত বলে কী মতো দেলে যদি মো কৃষ্ণ মো গুরু মোর জগত গুরু যদি সেই বিষক যদি পান করে পারে তাকে যদি সিয়ে পান করেছেন সিয়ে পাইছেন তাঁকর চরণামৃত তাঁকর অধারামৃত যদি ইয়ে হয়েছি না যেতবে যা তাঁক প্রতি সমর্পিত হয়ে যাইছি তাকে তো মু আনন্দরে পাইবি। ভক্তির কত শীর্ষ স্তরের আপনার থাকে চিন্তা করতু এত লোক সেই সমর্থে তাঁকু আমি কী তাঁক কথা জাঁচে যে সমাজের যাঙ্কর ত্যাগ থাকে সমাজের যাঙ্কর সংগ্রাম থাকে সমাজের যা কর ভোগ থাকে তাকে কে মনে পকাতে না ত্যাগ সংগ্রাম পরোপকার থাকে তাকে হি আমি মনে পকাই থাকি এই যে ভগবান প্রতি যে ত্যাগ করেছেন না এই ত্যাগক হি আমি মনে পকাউছে। মীরাবাই সেই বিষ মিশা যাইছি ক্ষীরকু চরণামৃতকু অদরামৃতকু পান করিদেলে কিন্তু মলে নাই। ন মরিবার কারণ হচ্ছে গোটিয়ে যে মোর চরণ চিন্তাই সংসারে তার ভয় কাহি গোবিন্দ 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 পদু গড়ছি মকরন্দ যে তাঙ্কর চরণামৃতর আশ্রয় নেলা না যে তাঙ্কর চরণ তলে আশ্রয় নেলা তার কেতবেলে ভয় নাই ভয় সে কাঁ করিব দুঃখতা আসব ধন আসব যাব সব আসব অভাব পড়ে সব কিন্তু সে ভয় করবনি তেমক এ ভয় কতবে আসলানি। মীরাবাই চালগলে বৃন্দাবন গলে বৃন্দাবন কিছুদিন কাটলে তাপরে গলে দ্বারিকা গলে দ্বারিকার রহলে ভগবান সহ লীন হয়ে গেলে কে ভগবান সহ লীন হচ্ছে যিয়ে তাঁকর নামকু নিজ শরীর ভিতরে প্রতিক্ষণরে লীন করে থাকে প্রতিক্ষণ যে স্মরণ করতে প্রতিটি কর্ম ভিতরে রাজকুমারী হয়েছিল মীরাবাই চাইলে বড় বড় রাজাঙ্গ সহ রহিপারি থাকে কিন্তু সে ভিতরে সে নথিলে রাজকুমারী হয়ে মধ্যে তাঁক ভিতরে পরম সুখ বৈরাগ্যকু সে মন ভিতরে আশা সঞ্চার করে নে মন মনে সে ভগবান কৃষ্ণ প্রতি যে নিবিড়তা রকিলে আত্মীয়তা রকিলে সেই আত্মীয়তা নিবিড়তা হি তাঁকু বৈরাগ্যর পরম কারণ হল এবং সেই বৈরাগ্য হি তাঁক ভিতরে যুবক হইকি সববেলে থিলা। আমার কতবে যুবক অবস্থা আসুছি আমার যুবক অবস্থা বৈরাগ্য কতবে আম ভিতরে বৈরাগ্য কতবে যুবক অবস্থা আছে যুবক অবস্থায় লাগলে আম ভিতরে বৈরাগ্য যুবক হুয়ে নি জ্ঞান যুবক হুয়ে নি ভক্তি যুবক হুয়ে নি কতবে দেখবে গাঁরে ঘর পাখে জন কি মরি যাইছি তাকে নিয়ে যাবে তাঁকু নিয়ে যাবে মশাণি আহা কত ধন রকি লো কণ সে নেই গলা আউ জন সেটি কে আহা কণ সে পাইলা কইলু সে সংসারে কাহাপাই কণ নকরি সবু কথা কহিলা রাম নাম সত্য হয়ে কহিকি গলে সংসার কিছু নাই
ସେଇଠୁ ଖାଲି ଫେରିଥିବେ। ପୁରୀଟା କାହିଁକି ହେଲାନି, ପୁରୀଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେଇଠୁ ଆସିଗଲା କମ୍ପ୍ଲେନ୍, ନା ବୈରାଗ୍ୟ ସେଠି ଆସିଲା, ନା ଭକ୍ତି ସେଇଠି ଆସିଲା, ନା ଜ୍ଞାନ ସେଇଠି ଆସିଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ଆଶା ପରମ ଦୁଃଖର କାରଣ ବୋଲି ନ ଜାଣିବା, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ବୈରାଗ୍ୟ ଆସିପାରିବନି, ଆମେ ଆନନ୍ଦ ଉପଲବ୍ଧି କରିପାରିବା ନାହିଁ। ତେଣୁକରି ଆମ ଜୀବନରେ ବୈରାଗ୍ୟକୁ ବର୍ଦ୍ଧିତ କରିବାକୁ ପଡ଼ିବ। ଆମେ ଘର ଭିତରେ ରହିବା, ସ୍ତ୍ରୀ ପାଖରେ ରହିବା, ସ୍ୱାମୀ ସ୍ତ୍ରୀ ପାଖରେ ରହିବ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ପାଖରେ ରହିବ, ପୁଅ ଝିଅ ସମସ୍ତଙ୍କୁ ଆମେ ମଣିଷ କରିବା। କିନ୍ତୁ ତା ଭିତରେ ଆମର ବୈରାଗ୍ୟ ଥିବ, ତା ଭିତରେ ଆମର ଭାବଭକ୍ତି ଭଗବାନଙ୍କ ପାଖରେ ଥିବ, ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଥିବ। ତେଣୁକରି ପ୍ରିୟ ସଜ୍ଜନ, ଆମର ବି ଏବେ ସମୟ ହେଇଯାଇଛି, ଆମେ ଆମ ଭିତରେ ଭକ୍ତିକୁ ଜ୍ଞାନକୁ ବୈରାଗ୍ୟକୁ ଯୁବକ କରିବାକୁ ପଡ଼ିବ। ତ ସେଇଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଭଜମନ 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 ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟ।